ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଦିନ ମାନ କଣ ସବୁ କରିଛି ଦେଖିବା ଚାଲ। ସକାଳୁ ସକାଳୁ ବୋତଲରେ ପାଣି ଭରି ଦେଇ ତାପରେ ମମି କରିଥିଲା ପିଠା ସାଙ୍ଗ ଭଜା ଟିକେ ଖାଇଦେଇ ତାପରେ ମୁଁ ବାହାରି ବୁରି ହେଇଗଲି ରେଡି। ସାଙ୍ଗ କହିଲା ଟିକେ ଯିବା ଗ୍ୟାସ ଭରି ଦେଇ ଆସିବା। ମୁଁ କହିଲି ହଉ ଚାଲେ ଯିବା, ମୋର ସେମିତି କିଛି କାମ ନାହିଁ। ଆମେ ପହଞ୍ଚିଗଲୁ ଏବେ ଗ୍ୟାସ ଅଫିସ ରେ। ସାଙ୍ଗ ତାର ଗ୍ୟାସ ଅଫିସ କି ଯାଇ ରସିଦ ନେଇ ଆଇଲା। ଆମେ ଗଲାବେଳୁ ଦେଖିଲୁ ଗୋଟେ ଡନ୍ ଟୋକା। ତାକୁ ଦେଖି କିଛି ଲାଭ ନାହିଁ, ଆମେ ଗ୍ୟାସ ନେଇ ଗଲେ ସାଙ୍ଗ ଘରେ ରୋଷେଇ ହବ। ଗ୍ୟାସ ନେଇ ପହଞ୍ଚିଗଲୁ ଆମେ ତାଙ୍କ ଘରେ। ତାପରେ ସାଙ୍ଗ କହିଲା ଚାଲ ଟିକେ ଯିବା ମାର୍କେଟ ରୁ ବୁଲି ଆସିବା। ଯାଉ ଯାଉ ବାଟରେ ପଇଲା ଗୋଟେ ସମୁଦ୍ର ପାର କରି ଆମେ ଆଇଲୁ ମାର୍କେଟ ଭିତରକୁ। ଯାଉ ଯାଉ ଦେଖାହେଲା ଗୋଟେ ଟୋକା। ସେ ଟୋକା ନା ଆଉ କଣ ତମେ କମେଣ୍ଟ ରେ କୁହ। ସେସବୁ କଥା ଛାଡ, ଦେଖାହେଲା ଆମ ବ୍ଲଗର ଭାଇ ଆଇଛନ୍ତି। ଦେଖ ସେ ବ୍ଲଗର ହେଇଥାଉ କି ଯିଏ ହେଇଥାଉ ତାକୁ ଇଗ୍ନୋର କର। ଆମେ ଯିବା ଚାଲ ବୁଲିବା ପାଇଁ। ଆମେ ଆଗକୁ ଯାଇ ବୁଲିଲାବେଳେ ଦେଖିଲି ମୋ ଗାଡି। ମୁଁ କହିଲି ହଉ ଛାଡ କିଏ ଗୋଟେ ନେଇକିନା ହେଇଥିବ। ତା ପଛ ଯାଇ କିଛି ଲାଭ ନାହିଁ। ଆମେ ପଳେଇଲୁ ମାର୍କେଟ ଭିତରକୁ, କାହିଁକି ନା ଟିକେ ସାଙ୍ଗ ସାଙ୍ଗ ନ ବୁଲିଲେ ଭଲ ଲାଗେ ନା। ମାର୍କେଟ ରେ ବୁଲାବୁଲି ସରିଗଲା, ଫେରେ ବାଟରେ ପଇଲା ସମୁଦ୍ର ହେଇକିଣି ପାରି ତାପରେ ଆମେ ଘରକୁ ଗଲୁ ମାଡି। ଫାଇନାଲି ଘରେ ପହଞ୍ଚି ଗଲୁ। ସାଙ୍ଗ ମତେ କହିଲା ଫେରିଲେ ତୁମର। ସେତିକି ଥିଲା ମୋ ବ୍ଲଗ, ଏଇଠୁ କରିଛି ମୁଁ।